ଯେଉଁଠି ଜଣେ ଆସି ଲାଖିଯାଏ ସେଇଟା ହେଉଛି ଜଗନ୍ନାଥ। ସେମିତି ଆପଣ କେଉଁଠି କେଉଁ ଭଗବାନଙ୍କୁ କେତେବେଳେ କ'ଣ ମାନନ୍ତୁ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଗଲେ ସେଇଠି ସବୁ ସରିଯାଏ। ସେତେବେଳେ ଗୋଟେ ଏଇ ଯେଉଁ ସ୍ପିରିଚୁଆଲ କଥା ଆସେ, ଆଧ୍ୟାତ୍ମିକତାର କଥା ଆସେ, ଧର୍ମର କଥା ଆସେ, ବହୁତ ପରିବାର ଲୋକ ବି ଏହା କୁହନ୍ତି କି ନାଇଁ ସେ ଛୋଟ ଅଛି ବଡ଼ ହେଲେ ଜାଣିବ। ଜଗନ୍ନାଥ ହେଉଛନ୍ତି ଆମର ବିଶ୍ୱର ଦେବତା। ବିଭୀଷଣଙ୍କୁ କହିଥିଲେ ଶ୍ରୀରାମ ଯଦି ମୋତେ ଦର୍ଶନ କରିପାରିବ ତେବେ ସେଇ ଯାଅ ପୁରୀଧାମକୁ, ସେଇଠି ଦର୍ଶନ କରିବ ଯେ ନିତ୍ୟ ଲୀଳା ନିତ୍ୟୋତ୍ସବ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳମ ବ୍ୟୁହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଣ। ଆଜିର ଅତିଥି ପ୍ରବଚକ ତଥା ସମାଜସେବୀ ଚାରଣ ରବି ରଞ୍ଜନ ତ୍ରିପାଠୀ। ଦେଖନ୍ତୁ ଜୁନ 26 ତାରିଖ ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।